ଆଜି ବନେଇବା ଫୁଲକୋବିର ଏକ ନୂଆ ରେସିପି, ଯାହାକି ଖୁବ୍ କମ୍ ସମୟ ମଧ୍ୟରେ ବନିଯିବ। ଗ୍ୟାରେଣ୍ଟି ଦେଉଛି, ଥରେ ବନେଇଲେ ବାରମ୍ବାର ବନେଇ ଖାଇବେ। ପ୍ରଥମେ ମୁଁ ଫୁଲକୋବିକୁ କାଟି ନେଇଛି। ତାକୁ ଏବେ ହଳଦୀ ଓ ଲୁଣ ଦେଇ ହାଲୁକା ଭାଜି ନେଇଛି। ସେହି କରେଇରେ କିଛି ସୋରିଷ ତେଲ ଦେଇ ଜିରା ଓ କଟା ପିଆଜକୁ ପକାଇ ଭଲ ଭାବେ ଭାଜି ନେଇଛି। ଏବେ ପୂର୍ବରୁ ରଖିଥିବା ମସଲା ପେଷ୍ଟ, ଯେଉଁଥିରେ ମୁଁ ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଟିକେ ପାଣି ଦେଇ ଗୋଳେଇ ନେଇଛି, ତାକୁ ଏବେ ଏଥିରେ ପକାଇକି ଭଲ ଭାବରେ କଷି ନେବା ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ସେଥିରେ ସିଝା ଟମାଟୋ ପକାଇ ଭଲ ଭାବରେ କଷିବା। ଆପଣ ଚାହିଁଲେ କଞ୍ଚା ଟମାଟୋ ମଧ୍ୟ ନେଇପାରିବେ। ଏବେ ଫୁଲକୋବି ଓ ଆଳୁକୁ ପକାଇ କିଛି ସମୟ କଷିବା। କିଛି ସମୟ କଷିବା ପରେ ଏଥିରେ ଆବଶ୍ୟକ ପାଣି ଦେଇ କିଛି ସମୟ ଫୁଟେଇ ସେଥିରେ କଣ୍ଟା ଧନିଆ ପତ୍ର ଓ ଗରମ ମସଲା ଗୁଣ୍ଡ ପକାଇ ରେଡ଼ି କରିଦେବା ଆମର ଇନଷ୍ଟାଣ୍ଟ ଫୁଲକୋବି ତରକାରୀ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।